ସେ ଦୃଷ୍ଟିହୀନ ହେଲେ ସେ ଅନେକଙ୍କ ପାଇଁ ମାର୍ଗଦର୍ଶକ। ପିଲାଙ୍କୁ ଆଲୋକର ପଥ ଦେଖାଇ ନିଜ ଉଦ୍ୟମରେ ତିଆରି କରିଛନ୍ତି ମଣିଷ କାରଖାନା। ଏଭଳି ଜଣେ ଆଦର୍ଶ ଶିକ୍ଷକଙ୍କୁ ଆଜି ଗୁରୁଦିବସରେ ନମନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ଏଭଳି ଜଣେ ଶିକ୍ଷକଙ୍କ କଥା, ଯିଏକି ମାଗଣାରେ ଶିକ୍ଷାଦାନ କରି ସମସ୍ତଙ୍କର ଭାସ୍କର ସାର୍ ଭାବେ ପରିଚିତ। ପ୍ରତି ବିଷୟବସ୍ତୁକୁ ବିନା କୌଣସି ପାରିଶ୍ରମିକ ନେଇ ସେ ପିଲାମାନଙ୍କୁ ମନ ଦେଇ ପାଠ ପଢ଼ାଇଥାନ୍ତି। ତାଙ୍କ ପାଖେ ପଢ଼ି ଆଜି ଅନେକ ପିଲା ବଡ଼ ମଣିଷ ହୋଇଛନ୍ତି, କିଏ ଏବେ ଇଞ୍ଜିନିୟର ତ କିଏ ଡାକ୍ତର। ଛାତ୍ରଛାତ୍ରୀମାନେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆତ୍ମା ଭିତରେ ଯଦି ଶିକ୍ଷକ ଜଣେ ଚାହିଁବ, ମୁଁ ପିଲାକୁ ଠିକ୍ ଭାବରେ ମନ ଲଗେଇ ପାଠ ପଢ଼ିବି ଏବଂ ପିଲାମାନଙ୍କୁ ଠିକ୍ ମନ ଜ୍ଞାନ ଦେଇପାରିବି, ତାହେଲେ ଏଥିରେ କୌଣସି ବ୍ୟତିକ୍ରମ ରହିବ ନାହିଁ। ସେଟା ସେ ମନ ଭିତରେ ସେଇ ଭାବଟା ଥିବା ଦରକାର। ସେ ଭାବ ନେଇକରି ମୁଁ ପାଠ ପଢ଼ାଏ ଆଉ ପ୍ରତ୍ୟେକ ପିଲାଙ୍କୁ, ଯେ ଡଲ୍ ଥାଉ କି ଭଲ ଉଚ୍ଚ ମେମୋରି ଥାଉ, ସମସ୍ତଙ୍କୁ ମୁଁ ଏକ ସମାନ ଭାବରେ ଦେଖେ। ସାର୍ ତ ଏମିତିରେ ବି ବୁଝେଇଦେବେ, ବାକି ଆମର ସହଜରେ ବୁଝେଇବା ପାଇଁ ସେ ଗୋଟେ ସ୍ଲେଟ୍ ଆଉ ଖଡ଼ି ସାହାଯ୍ୟରେ ଆମକୁ ବୁଝାନ୍ତି। ଆଉ ଯଦି ବିଜ୍ଞାନ ତାଙ୍କର ବୁଝେଇବାର ଥାଏ, ତାହେଲେ ଆମେ ପଢ଼ୁ କିଛି, ତାପରେ ସାର୍ ବୁଝାନ୍ତି ଆମକୁ, ଆଉ ସାହିତ୍ୟ ଭୂଗୋଳ ସବୁ ଆମକୁ ପଢ଼ାନ୍ତି। ଆଜି ଗୁରୁଦିବସରେ ନିଜ ଶିକ୍ଷକ ଭାସ୍କର ସାର୍ଙ୍କ ପାଦ ଧୋଇ ଦେଇଥିଲେ କୁନି କୁନି ପିଲା। ଫୁଲ ପକାଇ ଧୂପଦୀପ ବୁଲାଇ ବନ୍ଦାପନା କରିଥିଲେ, ଏହାପରେ ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଗୁରୁଙ୍କ କଥା ପଚାରିଲେ ପିଲାମାନେ କୁହନ୍ତି, ଭାସ୍କର ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି, ଆମକୁ ପାଠ ପଢ଼ାଇ ମଣିଷ କରିଛନ୍ତି। ତାଙ୍କ ପାଠ ପଢ଼ାଇବା ଶୈଳୀ, ତାଙ୍କର କହିବାର ଶୈଳୀ, ତାଙ୍କ ବୁଝେଇବାର ଶୈଳୀ ସତରେ ନିଆରା। ଆଜି ପଢ଼ିଛି ସେ ଜାଣିଛି, ଆଉ ଯେ ନ ପଡ଼ିଛି ସେ ଖାଲି ଅନୁଭବ କରିପାରିବେ। ଏଇ ତାଙ୍କ କିଛି ପିଲାମାନଙ୍କ ଦେଇ ବହୁତ ପିଲା ବହୁତ ଭଲ ଭଲ ଜାଗାରେ ଅଛନ୍ତି। ମୁଁ, ମୋ ଭାଇ କିମ୍ବା ମୋ ବଡ଼ ଭାଇ, ଆମେ ସମସ୍ତେ ଜବ୍ କରୁଛୁ, ସମସ୍ତେ ଇଞ୍ଜିନିୟର ଅଛୁ, ଆଉ କିଛି ଅପା ଜଣେ ଆମର ସେ ଡକ୍ଟର ଅଛନ୍ତି। ସେହିଭଳି ଆଉ ଜଣେ ଶିକ୍ଷକ ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ତନ୍ତଗାଡ଼ ଗାଁର ବଳଭଦ୍ର ପ୍ରଧାନ, ବୟସ 75 ଛୁଇଁଲାଣି। ସେ ଦୃଷ୍ଟିହୀନ ଓ ତାଙ୍କର ଗୋଡ଼ ଦୁଇଟା ଅଚଳ, ତଥାପି ପିଲାଙ୍କୁ ଭଜନ କୀର୍ତ୍ତନ ଭାଗବତର ଜ୍ଞାନ ଦେଇ ଦେଖାଇଛନ୍ତି ଆଲୋକର ପଥ। ରେଡ଼ାଖୋଲ ଓ ଆଠମଲ୍ଲିକ ଅଞ୍ଚଳର ବହୁ ଶିଷ୍ୟ ଅଛନ୍ତି ତାଙ୍କର, ଭଲ ମୃଦଙ୍ଗ ସହ ଗିନି ଖଞ୍ଜଣି ମଧ୍ୟ ଶିଖାଇଥାନ୍ତି। ନିଜେ ପାଠ ପଢ଼ିନଥିଲେ ବି ଛୋଟବେଳୁ ଭାଗବତ ବିଷୟରେ ତାଙ୍କର ବହୁତ ଜ୍ଞାନ। ଏଭଳି ଜଣେ ଆଦର୍ଶ ଗୁରୁଙ୍କୁ ଗୁରୁଦିବସରେ ନମନ। ହଁ, ଛୁଆବେଳୁ ଆଖି ଯେଉଁ ଖରାପ ହେଲା, ଏମିତି ଗାଁ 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 ଚଳୁଥିଲି, ଆଉ ପର ଗାଁକୁ ଆଉ ଯାଉଥିଲି କି, ଯେତେବେଳେ 10-12 ହେଲା ଲୋକ ବହି ବୁହା ପଢ଼ିଲେ ତାଙ୍କ ପାଖରେ ଯାଇକି ବସିକିରି ଶୁଣେ, ଶୁଣିକି ଟିକେ ବୁଝି ବୁଝା ହେଇଗଲା, ଏଇଖିଣି ସେ ମହା କଷ୍ଟରେ ଟିକେ ଚଳିବାକୁ ପଡ଼ୁଛି। ବାବା ଟିକେ ବିଶ୍ୱସ୍ତ ବୋଲିକି ଧରି ଆଣୁଛନ୍ତି, ଭଗବତ ପରାୟଣ ଚାଲିଛି ବୋଲି। ଗୁରୁଙ୍କର ବୟସ 75, ସେ 45 ହେଲାଣି ଏଠି ଆମ ଅଞ୍ଚଳରେ ଗୁରୁ ଶିଖାଉଛନ୍ତି। ଆଖି 3-4 ବର୍ଷରୁ 6 ମାସରୁ ତାଙ୍କର ଆଖି ନାହିଁ, ଚଳୁଛନ୍ତି ଆଉ। ଗୁରୁ ଯିଏ ଅନ୍ଧାର ଭିତରେ ଆଲୋକର ରାସ୍ତା ଦେଖାଇଥାନ୍ତି, ଯିଏ ମଣିଷକୁ ମଣିଷ ଭଳି ଗଢ଼ି ତୋଳିଥାନ୍ତି, ଆଜି ସେହି ଗୁରୁମାନଙ୍କ ପାଇଁ ଦିନଟିଏ। ବାସୁଦେବପୁର ଓ ରେଡ଼ାଖୋଲର ଏହି ଦୁଇ ଶିକ୍ଷକ ଆଜି ଗୁରୁଦିବସରେ ଅନେକଙ୍କ ପାଇଁ ଉଦାହରଣ। ସମ୍ବଲପୁର ରେଡ଼ାଖୋଲରୁ ରାଜପାଲଙ୍କ ସହ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।